ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନୀ ସେଭେନ୍ ଷ୍ଟଡି କି। ତ ପିଲାମାନେ, କାଲି ଆପଣମାନଙ୍କର ହିଷ୍ଟ୍ରି ପରୀକ୍ଷା ଅଛି ନା ପିଲାମାନେ? ସେଥିପାଇଁ ଏହି ଭିଡ଼ିଓଟା ଆପଣମାନଙ୍କ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଆଜି ଏହି ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ 2020, 2021, 2022, 2023, 2024, 2025 ସବୁ 3 ମାର୍କ କ୍ୱେଶ୍ଚନ୍ ଆନ୍ସର ଡିସ୍କସ୍ କର୍ମା। ପିଲାମାନେ, ତ ପହଲା କ୍ୱେଶ୍ଚନ୍ କେ ଜିମା। 2020, ମୌର୍ଯ୍ୟ ଯୁଗରେ ସାମରିକ ଶାସନ, 3 ମାର୍କ କ୍ୱେଶ୍ଚନ୍। ମୌର୍ଯ୍ୟ ସାମ୍ରାଜ୍ୟ ସାମରିକ ଶାସନ ଅତ୍ୟନ୍ତ ସୁସଂଗଠିତ ଏବଂ ଶକ୍ତିଶାଳୀ ଥିଲା। ପିଲାମାନେ, ଏହି ଶାସନ ବ୍ୟବସ୍ଥା ସମ୍ପର୍କରେ ମେଗାସ୍ତାନିସ୍ଙ୍କ ଇଣ୍ଡିକା ଏବଂ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ପ୍ରମୁଖ ସୂଚନା ମିଳିଥାଏ। ପିଲାମାନେ, ଏହାର ପ୍ରମୁଖ ବୈଶିଷ୍ଟ୍ୟ ରହିଛି ପିଲାମାନେ, ଯାହା ନିମ୍ନରେ ପ୍ରଦତ୍ତ କରାଗଲା। ସାମରିକ ପରିଷଦ। ସାମରିକ ପ୍ରଶାସନ ପରିଚାଳନା ପାଇଁ 30 ଜଣ ସଭ୍ୟଙ୍କୁ ନେଇ ପରିଷଦ ଗଠନ କରାଯାଇଥିଲା। ପିଲାମାନେ, ଏହି ପରିଷଦ 6 ଗୋଟି ଉପସମିତିରେ ବିଭକ୍ତ ଥିଲା ଏବଂ ପ୍ରତ୍ୟେକ ସମିତିରେ 5 ଜଣ ଲେଖାଏଁ ସଭ୍ୟ ରହୁଥିଲେ। ସେନା ବିଭାଗ। ମୌର୍ଯ୍ୟ ସେନା ମୁଖ୍ୟତଃ 4 ପ୍ରକାର ସୈନ୍ୟଙ୍କୁ ନେଇ ଗଠିତ ଥିଲା। ଚତୁରଙ୍ଗ ବଳ କୁହାଯାଏ ଏହାକୁ, ଯଥା ପଦାତିକ, ଅଶ୍ୱରୋହୀ, ରଥାରୋହୀ, ଗଜାରୋହୀ ଇତ୍ୟାଦି ଥିଲା। ପିଲାମାନେ, ତାରପରେ 2 ନମ୍ବର କ୍ୱେଶ୍ଚନ କେ ଜିମା। ମାନସ ବଦାର। ଇଦାର ଆନ୍ସର ହେଲା ମୋଗଲ ସମ୍ରାଟ ଆକବରଙ୍କ ଦ୍ୱାରା ପ୍ରଚଳିତ ଏକ ପ୍ରଶାସନିକ ତଥା ସାମରିକ ବ୍ୟବସ୍ଥାକୁ ମାନସ ବଦାରୀ ପ୍ରଥା କୁହାଯାଏ। ମାନସ ବ ଶବ୍ଦର ଅର୍ଥ ହେଉଛି ପଦବୀ। ମାନସ ବଦାର ମାନେ ସେମାନଙ୍କ ପଦବୀ ଅନୁସାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ସୈନ୍ୟ ଏବଂ ଅଶ୍ୱରୋହୀ ରଖୁଥିଲେ। ସେମାନଙ୍କୁ ଦରମା ବାବଦରେ ନଗଦ ଅର୍ଥ କିମ୍ବା ଜାଗିର ଜମି ପ୍ରଦାନ କରାଯାଉଥିଲା। ତ 3 ନମ୍ବର କ୍ୱେଶ୍ଚନ କେ ଜିମା। ପିଲାମାନେ, ଡେଲ ହାଉସିଙ୍କ ଡାକ ବ୍ୟବସ୍ଥା ସଂସ୍କାର। ଏଟାର ଆନ୍ସର ହେଲା ଲର୍ଡ ଡେଲହାଉସି 1854 ମସିହାରେ ଭାରତୀୟ ପୋଷ୍ଟ ଅଫିସ ଆଇନ ପ୍ରଣୟନ କରିଥିଲେ। ଆଧୁନିକ ଡାକ ବ୍ୟବସ୍ଥାର ଭିତ୍ତି ସ୍ଥାପନ କରିଥିଲେ। ପିଲାମାନେ, ତାପରେ ସେ ପ୍ରଥମ ଥର ପାଇଁ ଭାରତରେ ଡାକ ଟିକେଟ ପ୍ରଚଳନ କରିଥିଲେ। ଏହି ସଂସ୍କାର ଦ୍ୱାରା ମାତ୍ର 2 ପଇସା ବିନିମୟରେ ଦେଶରେ ଯେକୌଣସି ସ୍ଥାନକୁ ଚିଠି ପଠାଇବା ସମ୍ଭବ ହୋଇଥିଲା, ଯାହା ଯୋଗାଯୋଗ କ୍ଷେତ୍ରରେ ବିପ୍ଳବ ଆଣିଥିଲା। ତାରପରେ 4 ନମ୍ବର କ୍ୱେଶ୍ଚନ କେ ଯିବା। ପିଲାମାନେ, ସରକାରୀ ଦସ୍ତାବିଜ। ଏଟାର ଆନ୍ସର ହେଲା ସରକାରୀ ଦସ୍ତାବିଜ ଗୁଡ଼ିକୁ ଇତିହାସ ରଚନା ପାଇଁ ଏକ ମୁଖ୍ୟ ଉପାଦାନ ଭାବେ ଗ୍ରହଣ କରାଯାଇଥିଲା। ପିଲାମାନେ, ଏଥିରେ ସରକାରୀ ନଥିପତ୍ର, ଚିଠିପତ୍ର, ଚୁକ୍ତିନାମା ଏବଂ ଗୁପ୍ତଚର ରିପୋର୍ଟ ଅନ୍ତର୍ଭୁକ୍ତ ଥିଲା। ଏହି ଦଲିଲ ଗୁଡ଼ିକୁ ଶାସନ ବ୍ୟବସ୍ଥା, ଅର୍ଥନୀତି ଏବଂ ସମସାମୟିକ ଘଟଣାବଳୀ ବିଷୟରେ ସଠିକ ତଥ୍ୟ ପ୍ରଦାନ କରେ। ଭାରତରେ ଏପରି ଗୁରୁତ୍ୱପୂର୍ଣ୍ଣ ଦଲିଲ ଗୁଡ଼ିକୁ ଦିଲ୍ଲୀରେ ଥିବା ଜାତୀୟ ଅଭିଲେଖାଗାର ରେ ସଂରକ୍ଷିତ କରି ରଖାଯାଇଛି। ତାରପରେ 6 ନମ୍ବର କ୍ୱେଶ୍ଚନ କେ ଜିମା। ଜାଲିଆନାବାଗ ହତ୍ୟାକାଣ୍ଡ। 1919 ମସିହାରେ ଏପ୍ରିଲ 13 ତାରିଖରେ ପଞ୍ଜାବର ମୃତସର ଠାରେ ଥିବା ଜାଲିଆନା ବାଗରେ ଏହି ହତ୍ୟାକାଣ୍ଡ ଘଟିଥିଲା। ରାଉଲତ ଆଇନ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ସଭା କରୁଥିବା ନିରୀହ ଜନତାଙ୍କ ଉପରକୁ ଜେନେରାଲ ଡୟର ଗୁଳିଚାଳନା କରିଥିଲେ, ଯାହା ଏଥିରେ ଶତାଧିକ ଲୋକ ମୃତ୍ୟୁବରଣ କରିଥିଲେ, ଯାହାର ପ୍ରତିବାଦରେ ରବୀନ୍ଦ୍ରନାଥ ଟାଗୋର ନିଜର ନାଇଟ୍ ପଦବୀ ତ୍ୟାଗ କରିଥିଲେ। ତାରପରେ 8 ନମ୍ବର କ୍ୱେଶ୍ଚନ କେ ଜିମା। ଦିଲ୍ଲୀରେ ସୁଲତାନୀ ଶାସନରେ ଉତ୍ତରାଧିକାରୀ ବ୍ୟବସ୍ଥା। ଏଟାର ଆନ୍ସର ହେଲା ଦିଲ୍ଲୀ ସୁଲତାନୀ ଶାସନରେ ଉତ୍ତରାଧିକାରୀ ମନୋନୀତ ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ପଷ୍ଟ ନିୟମ ନଥିଲା। ସାଧାରଣତଃ ସୁଲତାନଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ବା ଆତ୍ମୀୟ ମଧ୍ୟରେ ସିଂହାସନ ପାଇଁ ସଂଘର୍ଷ ବା ଗୃହଯୁଦ୍ଧ ହେଉଥିଲା। ଯେଉଁ ବ୍ୟକ୍ତି ସୈନ୍ୟବାହିନୀ ଅଧିକ ଶକ୍ତିଶାଳୀ ଥିଲେ, ସେହି ବ୍ୟକ୍ତି ସିଂହାସନ ଆରୋହଣ କରିଥିଲେ। ତାରପରେ 2021 କ୍ୱେଶ୍ଚନ ଆନ୍ସର 3 ମାର୍କ ଡିସ୍କସ୍ କର୍ମା। ପିଲାମାନେ, ଚତୁରାଶ୍ରମ। ପ୍ରାଚୀନ ଭାରତୀୟ ସମାଜରେ ଆର୍ଯ୍ୟମାନଙ୍କର ଜୀବନ କାଳକୁ ଚାରୋଟି ପର୍ଯ୍ୟାୟ ବା ଆଶ୍ରମରେ ବିଭକ୍ତ କରାଯାଇଥିଲା। ଏହି ଚାରୋଟି ହେଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ। ମଣିଷର ବ୍ୟକ୍ତିତ୍ୱ ଏବଂ ଆତ୍ମାର ବିକାଶ ପାଇଁ ଏହି ବ୍ୟବସ୍ଥା ପ୍ରଚଳିତ ଥିଲା। ବିତ୍ତ ପ୍ରବାହ। ବିତ୍ତ ପ୍ରବାହ। ଦାଦାଭାଇ ନାରୋଜୀ ନିଜ ପୁସ୍ତକରେ ଭାରତର ସମ୍ପତ୍ତି କିପରି ବ୍ରିଟିଶମାନଙ୍କ ଦ୍ୱାରା ଇଂଲଣ୍ଡକୁ ଚାଲିଯାଇଛି, ତାହା ବର୍ଣ୍ଣନା କରିଥିଲେ। ଭାରତର କଞ୍ଚାମାଲ, ଟିକସ ଏବଂ ସରକାରୀ ଅଧିକାରୀଙ୍କ ଦରମା ଆକାରରେ ପ୍ରଚୁର ଅର୍ଥ ବାହାରକୁ ପଠାଯାଉଥିଲା। ଏହି କାରଣରୁ ଭାରତୀୟ ଅର୍ଥନୀତି ଦୁର୍ବଳ ହେଉଥିଲା ଏବଂ ଦେଶର ଦରିଦ୍ରତା ବୃଦ୍ଧି ପାଉଥିଲା। ତାରପରେ ପିଲାମାନେ, ମୌର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ। ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟକୁ ଶାସନର ସୁବିଧା ପାଇଁ କେତୋଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା। ସାଧାରଣତଃ ରାଜକୁମାର ବା ରାଜପରିବାର ସଭ୍ୟମାନେ କୁମାର ଭାବେ ଏହି ପ୍ରଦେଶ ଗୁଡ଼ିକର ଶାସନ ମୁଖ୍ୟ ରହୁଥିଲେ। ପ୍ରଦେଶ ଗୁଡ଼ିକୁ ପୁଣି ବିଷୟ ବା ଜିଲ୍ଲାରେ ବିଭକ୍ତ ଥିଲା, ଯାହାର ପରିଚାଳନା ପାଇଁ ସ୍ଥାନୀୟ କର୍ମଚାରୀ ନିୟୋଜିତ ହେଉଥିଲେ। ତାରପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। 1857 ମସିହାରେ ମହାବିଦ୍ରୋହରେ ସେ ଥିଲେ ଜଣେ ଅଗ୍ରଣୀ ବିପ୍ଳବୀ ଏବଂ ବୀରାଙ୍ଗନା। ଲର୍ଡ ଡେଲହାଉସିଙ୍କର ଗଙ୍ଗାଧର ରାଓଙ୍କ ପରେ ଝାନ୍ସୀକୁ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ କରିବା ନିଷ୍ପତ୍ତି ବିରୁଦ୍ଧରେ ସେ ଯୁଦ୍ଧ କରିଥିଲେ। ମୁଁ ମୋର ଝାନ୍ସୀ ଦେବି ନାହିଁ ବୋଲି କହି ସେ ବ୍ରିଟିଶ ସୈନ୍ୟଙ୍କ ସେ ବୀରତ୍ୱ ସହ ଲଢ଼ି ପ୍ରାଣବଳି ଦେଇଥିଲେ। ତାପରେ ଜାଲିୱାନାବାଗ ହତ୍ୟାକାଣ୍ଡ, ଯେନ୍ଟାକି ଆଗରୁ ଡିସ୍କସ୍ କରିସାରିଲାନ। ମାଳତୀ ଦେବୀ, ମାଳତୀ ଚୌଧୁରୀ ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜ ସଂସ୍କାରକ ଥିଲେ। ସେ ଲବଣ ସତ୍ୟାଗ୍ରହ ଏବଂ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରି କାରାବରଣ କରିଥିଲେ। ଦଳିତ, ନିଷ୍ପେଷିତ ଏବଂ ଆଦିବାସୀମାନଙ୍କର ଉନ୍ନତି ପାଇଁ ସେ ବାଜି ରାଉତ ଛାତ୍ରାବାସ ପ୍ରତିଷ୍ଠା କରିଥିଲେ। ତାରପରେ 2022 କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରମା, 3 ମାର୍କ କ୍ୱେଶ୍ଚନ ଆନ୍ସର।